କହିଲି ନା ମୁଁ ଆଇକଲା ଭଳିଆ ଦେଖାଉଛି ତୁ ଡେଲିଭରି କଥା ମୁଁ ଆଜ୍ଞା ମେଡିସିନ ଷ୍ଟୋରରୁ ଆସିଥିଲି ବା ଫୋନ କଲେ ଯଦି ଆସିଥିଲୁ ତୁ ଯାଉନୁ ମେଡିକାଲକୁ ଏଟା ଗୋଟେ ହୋଟେଲ ଏଠି କ'ଣ ଡେଲିଭରି କରିବୁ ଆଜ୍ଞା ଫୋନ କଲ୍ ବା ଏଇଠୁ ଯାଇଥିଲା ଆପଣଙ୍କର ଅର୍ଡର ଆସି ପହଞ୍ଚି ଯାଇଥିଲା ଅର୍ଡର ରଖ ତୁ ସେଇ ଟୋକା ନେବେ ହଁ ହଁ ସେଇ ମୋଟା ସେଇ ଆପଣ ସେଇଲା ହଇରେ ଏଇ କ'ଣ ତମର ତ କାଣ୍ଡ ଜ୍ଞାନ ନାହିଁ ତମେ ଭୁଲ ଭାଲ ଔଷଧ ଦବ ମୋ ଝିଅର ଅବସ୍ଥା ସେଇଦିନୁ କ'ଣ ହେଲାଣି ଜାଣିଛୁ କ'ଣ ହେଲାଣି କ'ଣ କ'ଣ ମାନେ ଅସୁବିଧା କ'ଣ 70 କିଲୋ ଝିଅ ମୋର 52 କିଲୋ ହେଲାଣି ଶୁଖିକି ଖାଇବା ପିଇବା ଛାଡ଼ିଦେଲାଣି ଗୋଟିଏ ଜାଗାରେ ବସିକି ତାର ଗୁଣୁଗୁଣୁ ହେଇ କ'ଣ ଭାବୁଛି ସେ ମନେ ମନେ ତତେ ଖୋଜିଲା ରକମ ମତେ ଲାଗୁଛି ବେ ମତେ ଥରେ ଦୁଇଥର କହିଲାଣି ବାପା ସେ କାଳିଆ ଭୁଣ୍ଡା ଲେଖା ହେଲେ ତା ପାଖରୁ ଫୋନ୍ ନମ୍ବରଟା ଆଣିବ କ'ଣ କଥା ମହୁ ଖାଇଛି ଖୋଜିବନି ମହୁ ଖାଇଛି ମହୁ କ'ଣ ଖାଇଛି କହିଦେବ ତାକୁ ଆମେ ମତେ ଦେଖୁନ କି ପାଉନ ଶଳା ସେ ଯୋଉ ଅତ୍ୟାଚାର ଅତ୍ୟାଚାର ମାନେ 2 ମାସ ମୁଁ ବାଡ଼ି ଧରିକି ଚାଲିଛି କି ବେ ପୁଣି ପଚାରୁଛ କ'ଣ କଲା କ'ଣ କହିବି ଆଉ ତମେ ତ ମତେ ଧରେଇ ଦେଇକି ଆଇଲ ଭେଣ୍ଡିଆ ଟଙ୍କାଟା ମତେ ଯେମିତି ଲାଗିଲା ବାଉଁଶ ଗଛ ମୋ ଦେହରେ ଯେମିତି ଅଜଗର ସାପ ଖାଲି ଗୁରେଇ ହଉଛି କି ବଳ ତାର କାହାର ଆମ ଝିଅର ମୋ ଝିଅର ବଳ ଛାଡ଼ ଛାଡ଼ ଅର୍ଡର କରିଦେଲ ପାର୍ସଲ ଆସି ପହଞ୍ଚି ଯାଇଛି ଆଉ କିଛି ଅସୁବିଧା ନାହିଁ ପାର୍ସଲ ରକମ ଯାଏ ମୁଁ ତ ସେଇଦିନ କିଛି ମଗେଇ ନାହିଁ ଆଉ ପାର୍ସଲ ପହଞ୍ଚିଗଲା କଲେ କ'ଣ ମଗେଇଲ ମୁଁ କିଛି ସେଇଦିନ ତୋ ଉପରେ ମୋର ବିଶ୍ୱାସ ତୁଟିଗଲା ଆଉ ବିଶ୍ୱାସ ତୁଟିଗଲା ଆଉ ଫୋନ ପେ ବେଳେ ତମେ ପେମେଣ୍ଟ କରିଛ ପୁଣି ମଗେଇଲ କ'ଣ ଛାଡ଼ ଛାଡ଼ ମୋ ସାଙ୍ଗ ରାଣୀର ଦୁନିଆ କାମ ଏ ପାର୍ସଲଟା ରଖ ହୋଟେଲ ଯୋଉ 26 ନମ୍ବର ରୁମ୍ରେ ଯିଏ ଅଛନ୍ତି ତାକୁ ନେଇ ଦେଇଦେବ 26 ନମ୍ବର ରୁମ୍ରେ ବା ମୋ ଝିଅ ଅଛି ସେଇଟା ତମ ଝିଅ କ'ଣ ତମ ଝିଅ କ'ଣ ବିବାହିତା ବିବାହିତା ମୋ ଝିଅ କୋଉଦିନ ବାହା ହେଲା ସେ ଆଜି ପର୍ଯ୍ୟନ୍ତ ଚା ଛଙ୍କା ଦେଇକି ପରିଶ୍ରା କରୁଛି ବିବାହିତା ଇଏ ଜିନିଷଟା ବା ବିବାହିତା ନାରୀମାନଙ୍କର ଦରକାର ପଡ଼େ এটা বিবাহিত মহিলাଙ୍କର ଦରକାର ମୋ ଝିଅ ମତେ ନ ଜଣେଇ କୋଉଠି ହେଇଗଲାଣି ମୁଁ ତାକୁ ପଚାରିଦେଲି ସେ କହିବନି ଆଚ୍ଛା ଏଇଟା କି ଯନ୍ତ୍ର ଏଇଟା ଫାଳିକିଆ ଯନ୍ତ୍ର ଫାଳିକିଆ ଯନ୍ତ୍ର ସେମିତି ଗୋଟେ ଯନ୍ତ୍ର ଅଛି ନା ଫାଳିକିଆ ଫାଳିକିଆ ଦି ଫାଳିଆ ନା ଗୋଟାଳିଆ ମୋ ତ ଫାଳିକିଆ ଏଟା କ'ଣ ହୁଏ କ'ଣ ଏଥିରେ 2 ବୁନ୍ଦା ପଡ଼ିବ କ'ଣ ହୁଏ ବୋଲୁଅ ମୋ ଝିଅ ଆଉ ପୋଲିଓ ଖାଇବା ଅବସ୍ଥାରେ ଅଛି ନା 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 ମଉସା ଏଇଟା ପୋଲିଓ ନୁହଁ ଏଇଟା ହେଉଛି 2 ବୁନ୍ଦା ପଡ଼ିବ ଏଥିରେ କ'ଣ ଜଡ଼ା ତେଲ ନା ଜଡ଼ା ତେଲ ନୁହଁ କ'ଣ ପଡ଼ିବ ଏଥିରେ 2 ବୁନ୍ଦା ପଡ଼ିବ ଓହୋ କୁର୍ମି ଔଷଧ ସେ କଥା କହୁନୁ ତାହେଲେ ମୋ ଝିଅ ପେଟରେ ଜିଆ ହେଇଛି ଆଉ ତାହା ମୁଁ କହୁଛି କାହିଁକି ଖାଇବା ପିଇବା ଛାଡ଼ ଛାଡ଼ ସୁଧେଇ ଦେଲେଣି ସେ ଜିଆ ତା ଭିତରେ ହଳ ହଳ ହେଇକି ପଳଉଛୁ ଓ ମା ଚାପଡ଼େ ଜାଣିନାବେ ମୁଁ ମାରି ନେଇ ସାଉଣ୍ଡ ନାଇଁ କ'ଣ କହିଲୁ କ'ଣ ୟା ଭିତରେ କହିଦେଲି କଥା ଦେଖୁଛୁ ଏଥିରେ 2 ବୁନ୍ଦା ପଡ଼ିବ ତୁ ମୋତେ ଚିହ୍ନିଛୁ ନା କ'ଣ ତମେ କିଏ ମୁଁ ସାମାଜିକ ଶତପଥୀ ହୋଟେଲ ମାଲିକ ଗୋଟେ କ'ଣ କହିଦେଲୁ ମା ସାରା ଚିହ୍ନିଛୁ ତମେ ସାମାଜିକ ହେଲେ ମୁଁ ବିଜ୍ଞାନ ସେ କଥା ତମ ଝିଅ ସାହିତ୍ୟରେ ଏଥିରେ 2 ବୁନ୍ଦା ପଡ଼ିବ ଫେର କହିଲା 2 ବୁନ୍ଦା ପଡ଼ିବ ଏଥିରେ କ'ଣ ବ୍ଲଡ଼ ପଡ଼ିବ ନା ଓ ବ୍ଲଡ଼ ନୁହଁ ଆଉ ତମ ଝିଅ ସାହିତ୍ୟର ପରିଶ୍ରା 2 ବୁନ୍ଦା ପଡ଼ିବ ଓହୋ ପରିଶ୍ରା 2 ବୁନ୍ଦା ୟା ଧର ପଡ଼ିବ ଗାର ଉଠିବ ଗାର ଉଠିବ କି ଗାର ଯଦି ଗୋଟାଏ ଗାର ଉଠିଲା ନୋ ଟେନସନ୍ ଆଚ୍ଛା ଆଉ ଯଦି 2ଟା ଗାର ଉଠିଲା ମଉସା ରିଆକ୍ସନ୍ ତମ ଝିଅ ଗର୍ଭବତୀ କ'ଣ ତାପରେ ତ ତମେ ମିଠା ବାଣ୍ଟିବ ଆଉ ଗାଲୁକୁ ତାକୁ ଗାଡ଼ିଟା ବା ହେଇଛି ପାରୁଟି ଭଳିଆ ମାରିବାକୁ ସୁବିଧା ହେଉଛି ଖାଲି କ'ଣ ମୁଁ ତ ଗାଲୁକୁ ମାରିଛି ଆଉ ତୋ ତଳ ଗାଁକୁ ମାରିଲେ କି ତୋର ତ 2ଟାଙ୍କ ଗାଁ ଭଲ ହେଇଛି ମାରିବାକୁ ଗୋଟେ ଗାଁ ତୁ ଏଇଟା ସେଟା ଗୋଟେ ଗାଁ ଏଟା ଗୋଟେ ଗାଁ ଅନେଲି କଥାବାର୍ତ୍ତା ଟିକେ ସଂଯତ ହେଇ କର ମୋ ଝିଅ ମୂଳରୁ ଅବିହାରୀ ତୁ କ'ଣ କହୁଛୁ ମିଠା ବାଟିବି 2 ବୁନ୍ଦା ଗାର ଉଠିବି ଏତେ କଥା କ'ଣ ତମେ ଦେଖୁଛୁ ତମ ପୁରା ଆଉ ଠିକରେ ନା କ'ଣ ତମ ଝିଅ ଯଦି ଅବିହାରୀ ତାହେଲେ ଏ ପେଗା ଟେଷ୍ଟ କିଟ୍ କ'ଣ ମାନେ କ'ଣ ପାଇଁ ମଗେଇଛି ଇଏକୁ ମୋ ଝିଅ ମଗେଇ ନଥିବ ଆମର ଏ ଝିଅ ହିଁ ମଗେଇଛି ଡାକିକି ପଚାର ମୁଁ ଡାକିକି ପଚାରିଦେବି ସେ ଯଦି ମନା କଲା
तो गाँव को कौन मारती तो पा को मारी में थर लो मार साहित्य साहित्य लो आइलो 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 हे आइलाड़ी रो एई बड़ा सुखी दिला रे कोई छड़े में आज रो सारा गोटे पूरा कोन ହେଇଛି ଏତେ ଜୋରେ କାଇଁ ଚିଲଉଛ मालो କୁହ ବାପା ये जंत्र तू मगेइछु ଯନ୍ତ୍ର ସେଇଟା କି ଯନ୍ତ୍ର ଆପଣ ମତେ ଆଗେ କହିଲେ एटा कोन कहूची फाळी किया जंत्र ଆଳିକିଆ ଯନ୍ତ୍ର ଆଳିକିଆ। ସେଇଟା କଣ ବା ତମେ ଆଗେ ଜାଣିଛ ना ମତେ କହୁଛ ना मु को जाननी मु तो गोटा जंत्र जानी ये फाळी किया जंत्र से कहूची आधार कोन दी बुंदा पड़िबो ଆଳିକିଆ ଯନ୍ତ୍ର ଦି ବୁନ୍ଦା ପଡିବ दी बुंदा ବାପା रो ତମେ दी बुंदा पड़ले कोन गार उठिबो सेटा मु कहि नै बेस कहूली ଓ गार उठिबो ଦି ବୁନ୍ଦା ପଇଲେ ଗାର ଉଠିବ ହଁ। ବାପା ତମେ କଣ ପାଗଳ ହେଇଗଲଣି ମତେ ଆଗେ ସେଇ କଥା କହିଲ କଣ? ହେଇଗଲଣି ହେଇନ ନା ତମେ ଆଗେ ନିଜେ କହୁନ ଏମିତି କି ଯନ୍ତ୍ର ଅଛି ଯେ हां ଦି ବୁନ୍ଦା ପଇଲେ ଗାର ଉଠିବ ବାପା। ଅତି କମ ରେ हाफ लीटर की गोटा लीटर पहिले मो स्कूटी रे गोटा पर 2 टाका उठुछ ହଁ ଏ ଫାଳିକିଆ ଯନ୍ତ୍ରରେ 2 ବୁନ୍ଦା ପଡ଼ିଲେ 2ଟା ଗାର ଉଠି ପାରେ ओ भाई तमे के एते କଥା कोन गाई जाउछ हां ମୁଁ ଡେଲିଭରି ବୟ ମେଗା ଟେଷ୍ଟ କିଟ୍ ନେଇକି ଆସିଥିଲି कोन डेलीवरी बॉय मन पड़छि ना बाबा आ चिंता नहीं आ जबरदस्ती नहीं भारी कुछ बाबा मन ना लागुनी तमे चिंता कर बाबा एबे गोटे गार उठू कि 2टा गार उठू गार पके लोक तो मिली गला आ चिंता करो रो गारो पकेवा लोक मिली गला लो ये की गारो पके थिला एडी आसनो सब कहि दछि जल्दी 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 मो मन आ लागुनी बाबा मु कोन करबी सतरे सेदिन तोर मने नाही तमर मन छ मोर मन छ सेदिन से 50 ग्राम पी देला परे मोर कोणे लागी जाने मते चारि आडे अंधार देखा गला मो पूरा अनकंट्रोल हो गली बाबा ହଁ ଯେମିତି ହରିୟାଣା ଗାଈ ଗରମ ହେଲେ ହୁଏ ସେମିତି बस बस तमर मन अछि पापा मु कोन करबी मो मुंड किछ काम कलानी मु चारि आडे चाकू देखिली खाली अंध बळे आली आ तापर आखी जेतल खोलिली मते लागला समस्त सलमान मत बा सलमान खा कोई की कुलौ दरु मु मारी की पळेली दौडी मौसा ତମକୁ କଣ ଖାଲି ସଲମାନ ଖାନ କହିଲେ ନା କଣ आ ପଚା ଗଲା ଅକ୍ଷୟ କୁମାର तो अक्षय कुमार कोई जीता ହଁ तोडू ସେଇଠୁ ଆଉ କଣ ହବ ଦାମ କି ମତେ ମାଟି ବସିଲା हां ଆଉ କଣ ଛାଡ଼ିଲା आओ ଦଶଟାରି ବନା ଭଳିଆ ଟେକିନେଲା ଗ୍ରୀନ ରୁମ୍ ପଛ ପଟୁ ଆପଣ କଣ ହେଲା ତାପରେ କଣ ଆଉ ଅବସ୍ଥା ଭାରି ସାଂଘାତିକ ଏଠି କହିଲା ଅକ୍ଷୟ କୁମାର ହଁ ଗ୍ରୀନ ରୁମ୍ ପଛ ପଟେ କହୁଛି ଇମରାନ ଆସିବି तोडू ତାପରେ ତ ଗୀତ ଗାଇଲା की गीत बे भीगे होठ तेरे ऐसा दिल मेरा लगे अब सा ए तन तेरा मेलोडी का भीगे होठ तोर कांड ज्ञान अछि ना ए बाप आगर झियो को धरे की गीत गाई की नाची की कोन कोनी भीके ओठ तेरा साला ओ मौसा तमे खाली ଅଯଥାରେ ରାଗି ଯାଉଛ रागी जाऊ ଦେଖ ନାଚିକା ଘଟଣା ବା ସେଇ ଦିନର ଘଟଣାଟା ମୁଁ ଆଜି ବର୍ଣ୍ଣନା କରିକି କହୁଛି ओ हेटा फ्लैक्समैन फ्लैशबैक बापा तारे आजी नाची ନା ନା केतिन कथा को ସେଦିନର ଘଟଣା मु चापुडा बेकार कर ହଁ अच्छा कोन हला हाजिर ତାପରେ ମତେ ଘଣ୍ଟାଏ ପରେ କହିଲା कोन कहली ନିଅ ତମ ଚଢି तापर चोरी खोला पड़े तो कथा चल नहीं थिला ଚିତ ନଥିଲା अरे साला तुम हांडी मारा कर दे जुटा ଆଇଲା ବେଳୁ ଗୋଟେ ଗାଡ଼ି ସବୁ ନେଇକି ଆଇଲ पापा कोन हला होटा तो पापा सकाळ बांती होची कोण पाई होची मु निजे कोन हो गया ତାର ବା कोन ତାର ଆଉ ଦି ବୁନ୍ଦା ପକେଇବା ପାଇଁ ପଡ଼ିବ आओ ନା ନା ଦିଟା ଗାର ଉଠିବା ଫାଇନାଲ क्यों नहीं जानू କେମିତି ଜାଣିଲି ଆଉ ଲକ୍ଷଣ କହିଲାଣି हां ଆଉ ଲକ୍ଷଣ କହିଲାଣି तामाने मते मिठा बाटिया को पड़िबो ସେ ବାଟିବ मिठा बाटी मिठा बाटी मिला तते मु जेल को पठेबे तू मो झियो को गर्भवती कर सैलुली तू संगे संगे थाना को फोन करती ଗରମ ହେଲା ମୁଁ ମୁଁ ପୋଲିସ ରେ କହି ଦେବି ବାସ୍ तू पुलिस रे कोन कहू ହଁ ତାକୁ ଯଦି ପୋଲିସ ରେ ଦବା କଥା କହିବ ମୁଁ ତମର ଯେତେ କଳା କାମ ସବୁ ପୋଲିସ ରେ କହି ଦେବି ହରିୟାଣା ଗାଈ ଓଡ଼ିଶା ଗାଈ ହେଇଛି गोटे या को भुला वास्तुरा पे तू बापर विरोध बोलन ସେମିତି କହିବନି आ केमिति कहबी
କାଇଁ କହିଲା ଚାହିଁଲେ ବି ସେ ମୋ ଜୀବନର ପ୍ରଥମ ପୁରୁଷ ମୋ ପିଲାର ବାପା ହେବେ ଏମିତି କହିବନି। ଆଗର ମିଛ କହୁଥିଲା ମିଛ କହିଲି କଣ ମିଛ କହିଲି? ଇଏ ତ ପ୍ରଥମ ପୁରୁଷ। ପ୍ରଥମ ଷ୍ଟୋକ୍ ବା ନା ଜାଣିନୁ କଣ ସେ ମେଟ୍ରିକ ପଢିଲା ବେଳେ କଣ ଗୋଟେ ପାଇଥିଲା ଭିତରେ ପଚାଇଥିଲା ପିଅନକୁ ନେଇକି ସେ ମାଷ୍ଟର ମତେ ବାପା ନା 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 ମୁଁ ବସି ଯାଇଥିଲି ଯେ କିନ୍ତୁ ସେଟା ସକ୍ସେସ୍ ହେଲାଣି ଅନସକ୍ସେସଫୁଲ ଏଇଠି ସକ୍ସେସ୍ ହେଇଛି ସକ୍ସେସ୍ ହେଇଗଲା। ତାହେଲେ ମତେ ସେ କଥା କହୁନୁ ଇଏ ତାର ପ୍ରଥମ ଆଉ କଣ ପ୍ରଥମ ତମେ ଆଉ ଚିନ୍ତା ନାହିଁ ନା ଛାଡ଼ ଛାଡ଼ ଏଇ ଚାଲ ଭିତରକୁ ଯିବା ବାପାଙ୍କୁ ମୁଁ ସବୁ କଥା କହିଦେବି ସତରେ। ଭିତରକୁ କଣ ବ୍ୟବସ୍ଥା ଅଛି? ହଁ ଖଟ ପଡିଛି ମୋ ବାପା ପରା ଦିବାନ ପଲଙ୍ଗ ପକେଇ ଦେଇଛି ଆଉ ମୋଟା ଗଦି ବି ପଡିଛି ଭାରି ମଜା। ଚାଲ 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 ଜଲ୍ଦି। ଆଜି ପୁଣି କୋଉ ଗୀତ? ମୁଁ କହିପାରିବି ମୋର ମନେ କିଛି ନାହିଁ। तो चीज बड़े हैं मस्त मस्त तो चीज बड़ी है मस्त तो चीज बड़ी है मस्त बाकी तो खट्टरी गाई बात बापा अछंती बापा हम आछो बाय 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 तो ये सबु झियो ये रकम ना मो झियो केवल ये आवे दीटा गारे उठिला पर भी मो झियो ताको नेकी भीतर को गलानी ये थर चारटा गारे उठियो ताकारे मु नाती नातुनी जाला एका थर देखिबे आ कौन कहला बे कौन से गोटे गीत आइला तो चीज बड़ी है मस्त मस्त चीज बड़ी है मस्त कौन कहलो बे ଯାହା ମୁଁ ବି ଗୋଟେ ଚିନ୍ତାରୁ ମୁକ୍ତ ହେଇଗଲି ମୋର କିଏ କମେଇ ହେଇକି ବଡ଼ ଖୁର୍ଦ୍ଧାଟା ମୋ ଝିଅ ସେଟ୍ ହେଇଗଲା ବଢ଼ିଆ ହେଇଛି ମୁଁ ଯାଉଛି ହୋଟେଲରେ ସେ ପାଟିଲ ଝିଅ ସାଙ୍ଗରେ ନାଚିବି ସେଠି ବି ଏଇ ଗୀତଟା ଗାଇବି ଆଉ କ'ଣ ତ ଚିଜ